ମୋତେ 2 ବର୍ଷରେ 2ଟା ଗିଫ୍ଟ ଦେଇଦେଲେ ଉପରବାଲା, ଜାଣିନି ତାପରେ ଆଉ କ'ଣ ଆଗକୁ ଗିଫ୍ଟ ଅଛି। କିନ୍ତୁ ତା ବାପାର ବହୁତ ଇଚ୍ଛା ଥିଲା ସେ ବୃଦ୍ଧାଶ୍ରମ କରିଥାନ୍ତେ। ସ୍ମୃତିରେ କେହି କେବେ ବଞ୍ଚିପାରେ, ଏକଥା କହିଲେ ବୋଧହୁଏ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯିଏ ଆଜି ନାହାନ୍ତି କାହା ପାଖରେ, ଆରାଧନା ପାଢ଼ି ଏଇଠି ପାଠ ପଢ଼ୁଥିଲେ, UGରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ସ୍ମୃତିରେ ସେ ଆଜି ଏଇ ଯେଉଁ ବହି ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ବହି ଅଛି, ତାଙ୍କ ମାଆଙ୍କର ଗୋଟିଏ ଇନିସିଏଟିଭ ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ତାଙ୍କ ଝିଅ ଆରାଧନା ପାଢ଼ି ବଞ୍ଚି ରହୁ, ସେଥିପାଇଁ ଆଜି ଆରାଧନା ପାଢ଼ି ରିଡିଂ କର୍ଣ୍ଣର ଏବଂ ଗୋଟିଏ ଡିଜିଟାଲ ଲାଇବ୍ରେରୀର ଇନାଗୁରେସନ କରିଛନ୍ତି ଖୋଦ୍ ତାଙ୍କ ମାଆ ନିରୁପମା ଦେବୀ। ଏବଂ ବାପା ମାଆଙ୍କର ମିଳିତ ଉଦ୍ୟମରେ ଝିଅର ଦେହାନ୍ତ ପରେ ବି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ସେ ବଞ୍ଚିପାରିବେ। ତାଙ୍କର IAS ହେବା ପାଇଁ ଯେଉଁ ଇଚ୍ଛା ଥିଲା, ତା ସହିତ ସମାଜ ପାଇଁ କିଛି କରିବା ପାଇଁ ଯେଉଁ ଇଚ୍ଛା ଥିଲା, ତାକୁ କ୍ରିୟାନ୍ୱୟନ କରିବା ପାଇଁ ଗୋଟିଏ ସୁଦୀର୍ଘ ବଞ୍ଚାଇ ରଖିବା ପାଇଁ ତାଙ୍କର ସ୍ୱପ୍ନକୁ ଆଜି ତାଙ୍କ ମାଆ ଆସିଥିଲେ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଇଏ ଶୁଭାରମ୍ଭ କରିଛନ୍ତି। ମ୍ୟାଡ଼ାମ, ଝିଅର ଦେହାନ୍ତ ହୋଇଛି, IAS ଅଫିସର ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏଇଠି ଯେତେବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏଇ 2ଟି ଆପଣ ଉଦ୍ଘାଟନ କରିଛନ୍ତି ପୁଣି ନିଜ ଝିଅର ଉଦ୍ଦେଶ୍ୟରେ, ମାଆର ହୃଦୟ କେମିତି ଦେଖୁଛି? ଆକ୍ଚୁଆଲି ଯେତେବେଳେ ଏଥିରେ ଉଦ୍ୟୋକ୍ତା ହେଉଛନ୍ତି ତା ବାବା, କିନ୍ତୁ ପଢ଼ୁଥିଲି ମୁଁ, ତେଣୁକରି ମୁଁ କଲେଜ ଅଭିଯାନରେ VC ମ୍ୟାମ୍ଙ୍କ ସହଯୋଗରେ ଏଇଟା ହେଇଥିଲା। 2 ବର୍ଷ ଲାଗିଗଲା, ସେ 23 ମାର୍ଚ୍ଚରେ ତା'ର ଦେହାନ୍ତ ହେଲା, 2010 ମାର୍ଚ୍ଚ। ଅଗଷ୍ଟରେ ତା'ର 10 ଲାକ୍ଷ ତା ବାବା ଦେଲେ, କାରଣ ବାବା ଜାଣିଛନ୍ତି, ବାବା ବାଣୀବିହାର ପଲିଟିକାଲ ସାଇନ୍ସ ଷ୍ଟୁଡ଼େଣ୍ଟ, ତେଣୁକରି ବାବା ଆଡ଼ମିନିଷ୍ଟ୍ରେଟିଭରେ ଥିଲେ ରଘୁନନ୍ଦନ ପାଢ଼ୀ, ସେଇଥିପାଇଁ ଝିଅ IAS ହେବା ପାଇଁ ସେ ପଲିଟିକାଲ, ସେ 96% 7%ର ସ୍ଟୁଡ଼େଣ୍ଟ ହେଲେ ବି KB & 10th ହେଲେ ବି ସିଏ ପଢ଼ିବାକୁ ଚାହିଁଲା ଆର୍ଟ ସବଜେକ୍ଟ ପଲିଟିକାଲ ସାଇନ୍ସରେ। ତା'ର ଲକ୍ଷ୍ୟ ଥିଲା ଅଲଗା ପ୍ରକାର, ସେ ଆଡ଼ମିନିଷ୍ଟ୍ରେଟିଭ ଲାଇନ୍ରେ ଯିବ, କିନ୍ତୁ ସେ ତ BA ବି କମ୍ପ୍ଲିଟ୍ କରିପାରିଲାନି, ଆଉ ଗୋଟିଏ ବର୍ଷ ଥିଲା। ଆଟ୍ ସଡ଼ନ୍ ନ ମରିବା ରୋଗରେ, ତା'ର ନେଫ୍ରୋଟିକ୍ ସିଣ୍ଡ୍ରମରେ ସେ ଚାଲିଗଲା। ସେ ଯେତେବେଳେ ରହିଲାନି, ତା ବାବା ତା ପାଇଁ ଲାଇବ୍ରେରୀଟେ କରିବାକୁ, ଆଉ ଗୋଟେ ଆରାଧନା, ମୋର ଇଚ୍ଛା ଥିଲା ଆରାଧନାର ଆଖି 2ଟା କାହା ପାଖରେ ଦେଖିବା ପାଇଁ, ମୋତେ ତା'ର ଡେଥ୍ ପରେ କାହା ପାଖେ ଦେଖିଥାନ୍ତି, କିନ୍ତୁ ସେତେବେଳର ସିଚୁଏସନ୍ରେ ଆଉ ମୋତେ କେହି ମାନେ ଇଏ କରିପାରିଲେନି, ଟ୍ୟାକେଲ କରିପାରିଲେନି, ଚାଲି। ଆଜି ଯେତେବେଳେ ଆରାଧନା ଭିଜନ ସେଣ୍ଟରଟେ ବୋଧେ ଉପରବାଲାର ଇଚ୍ଛା ହେଲା କରାଗଲା, ଯେଉଁଟାକି 188 ଜଣ ବର୍ତ୍ତମାନ କ୍ୟାଟ୍ରାଟିକ୍ ଅପରେସନ୍ ରୋଟାରୀ ଟାଇ ଅପ୍ରେ ହେଇଛି ଶୈଳଶ୍ରୀ ବିହାରରେ, ଏଇଠି ପାଠ ପଢ଼ିବେ, ଆଖି ଯଦି ବି ଖରାପ ହୁଏ ଆରାଧନା ଭିଜନ ସେଣ୍ଟର ଶୈଳଶ୍ରୀ ବିହାରରେ ବି କରେଇକି ଫ୍ରି ଅଫ୍ କଷ୍ଟରେ ବି। ମାଆଙ୍କର ସେ ଆରାଧନା ଗୋଟିଏ ଝିଅ, ସିଏ ମୋର ଏକମାତ୍ର କନ୍ୟା, ଆଉ ବହୁତ ଲେଟ୍ରେ ଗଡ୍ ଗିଫ୍ଟେଡ୍ ଚାଇଲ୍ଡ, ମୋର 19 ବର୍ଷ ପରେ ସେ ମୋର ହେଇଥିଲା, ଆଉ ତାପରେ 19 ବର୍ଷ ପରେ ବି ସେ ଚାଲିଗଲା। ଆଉ 19 ଆଜି ଗୋଟେ କଇନ୍ସିଡେଣ୍ଟଲି ଡେଟ୍, ଆଜି ତା'ର ଲାଇବ୍ରେରୀ ପାଇଁ ରିଡିଂ କର୍ଣ୍ଣର ଆଣ୍ଡ ଡିଜିଟାଲ ଲାଇବ୍ରେରୀ ଆଜି ତା'ର ଇନାଗୁରେସନ୍ ହେଲା। ଆଉ ମୋର ବହୁତ ଇଚ୍ଛା ହେଲା, ଯେଉଁଦିନ ଟଙ୍କା ଦେଲେ ତା ବାବା, ସେତେବେଳେ ଆମର ରାଷ୍ଟ୍ରପତି ଆମ କଲେଜର ଆଲୁମିନି ପ୍ରଥମ ମହିଳା ଦ୍ରୌପଦୀ ମୁର୍ମୁ ଏଠିକାର, ସିଏ ସେତେବେଳେ ତାଙ୍କର ବାୟୋଡାଟା ଆସିଥିଲା, ତାଙ୍କୁ ଦେଲେ VC ମ୍ୟାମ୍ଙ୍କ ପାଖରୁ ଜାଣିଲୁ ଯେ ବାୟୋଡାଟା ଆସିଛି, ସେ ରମାଦେବୀ ଷ୍ଟୁଡେଣ୍ଟ ଥିଲେ। ସେତେବେଳେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ମ୍ୟାମ୍ଙ୍କୁ କହିବେ ସେ ମୋ ଝିଅର ଇନାଗୁରେସନ୍ଟା କରିବେ। ଗୋଟେ 1/2 ଶତାବ୍ଦୀ ପୂର୍ବରୁ ଏଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲି, ଆଉ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ମୋର ସ୍ମୃତି ଏଇଠି ଥିଲା। ତା'ପରେ ମୋର ରମାଦେବୀ ସହ ଆଉ ଆସିବା ଯିବା ନଥିଲା, କିନ୍ତୁ ମୋ ଝିଅ ଆଡ଼ମିସନ୍ ଯେତେବେଳେ ହେଲା, ମୁଁ 2 ଥର ଆସିଥିଲି, ଥରେ ଆଡ଼ମିସନ୍ ବେଳେ ଆଉ ଥରେ ଲାଇବ୍ରେରୀ କି କାର୍ଡ଼ ପାଇଁ, କିନ୍ତୁ ମୁଁ ଜାଣିନଥିଲି ମୋ ଝିଅ ଏଇ ଲାଇବ୍ରେରୀରେ ତା'ର ସବୁଦିନ ପାଇଁ ରହିଯିବ, ସ୍ମୃତି ହେଇ ସେ ଲାଇବ୍ରେରୀରେ ରହିଯିବ, ବଞ୍ଚିଯିବ। ଆଉ ମୋ ଝିଅ ତ ସେ ଝିଅ ନୁହେଁ, ଯେଉଁ ଯୋଗମାୟା ଆସିଥିଲା, ଆଉ 19 ବର୍ଷ 4 ମାସ 15 ଦିନ ବୁଲିକି ଆମ ଘର ଗଲା, କାରଣ କମ୍ ସମୟରେ ବାବାଙ୍କର ବହୁତ ଇଚ୍ଛା ଥିଲା ବରମୁଣ୍ଡାରେ ଆସ୍ଥା କରିବେ ତା ନାଁରେ, ନେଫ୍ରୋଟିକ୍ ସିଣ୍ଡ୍ରମରେ ଏମ୍ସରେ ୱାର୍ଡ଼ କରିବେ, କିନ୍ତୁ ରାସ୍ତାକୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ନାହିଁ, ମେଡ଼ିକାଲରେ ବି ୱାର୍ଡ଼ର ଏମ୍ସର ନାହିଁ,
ତେବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭରି ବିଶ୍ୱବିଦ୍ୟାଳୟ ବଜେ ଆଜି ବହୁତ ଖୁସି ହେଇଥାନ୍ତେ ତାଙ୍କ ଝିଅର ଏଇ ଜିନିଷଟା ଦେଖିକି। କିନ୍ତୁ ଆଜି 19 ତାରିଖ କୋଇନ୍ସିଡେଣ୍ଟ ତାଙ୍କ ବାପା ବି ଏବେ ଚାଲିଗଲେ, ଆଜିକି 10 ମାସ ହେଲା। ଝିଅକୁ ମନ ଭିତରେ ବହୁତ ଝୁରିଲେ, କହିପାରିଲେନି, ଦୁଃଖରେ ସେ ଚାଲିଗଲେ, ଷ୍ଟ୍ରୋକ୍ ହେଇଗଲା। ଉପରବାଲା ମୋତେ ଦୁଇ ହାତ ମୋର ମୋତେ ପୁରାପୁରି ବା ଡାହାଣ ଆଗ 23 ଆଗ 10/3/2022 ମୋ ଝିଅକୁ ଆଗ ନେଲା। ତାପରେ ୱେଡ଼ିଂ ଆନିଭର୍ସରି ଗିଫ୍ଟ ଦେଇଦେଲା। ତାପରେ 2000 ଚିଲଡ୍ରେନ୍ସ ଡେ 14/11/2023 ତା ବାବାଙ୍କୁ ଆଉ ଗୋଟେ ଗିଫ୍ଟ ଦେଇଦେଲା। ମୋତେ 2 ବର୍ଷରେ 2ଟା ଗିଫ୍ଟ ଦେଇଦେଲେ ଉପରବାଲା, ଜାଣିନି। ତାପରେ ଆଉ କ'ଣ ଆଗକୁ ଗିଫ୍ଟ ଅଛି, କିନ୍ତୁ ତା ବାପାର ବହୁତ ଇଚ୍ଛା ଥିଲା ସେ ବୃଦ୍ଧାଶ୍ରମ କରିଥାନ୍ତେ, ବିଭିନ୍ନ ଲୋକ ଉପକାର ଲାଇବ୍ରେରୀଟା କମ୍ପ୍ଲିଟ୍ କରିଥାନ୍ତେ। ସେ ଯାହା ହଉ ଲାଇବ୍ରେରୀର ବି ଆଉ ଆସିନଥିଲା ମୋ କଲେଜ ଅଭିଯାନରେ, ସାଙ୍କ୍ସନ୍ ହେଇକି ବାଲାନ୍ସ ଟଙ୍କା। ଏନିୱେ ମୁଁ ତା ବାବାଙ୍କ ଯିବା ପରେ ଯାଇଥିଲି ଅରବିନ୍ଦ ଅଗ୍ରୱାଲ ସାର୍ଙ୍କ ପାଖକୁ। ଗୋଟିଏ ଥରରେ, ଗୋଟିଏ ପଦରେ, ଗୋଟିଏ କଥାରେ ସେ ବହୁତ ମାନେ ସାର୍ ସହଯୋଗ କରିବା ଯୋଗୁଁ ସାଙ୍ଗେ ସାଙ୍ଗେ ଟଙ୍କାଟା ରିଲିଜ୍ ହେଲା, ସାଙ୍କ୍ସନ୍ ହେଲା। ତାପରେ ଏଇ 8 ମାସ ଲାଗିଗଲା। ଭିସି ମ୍ୟାମ୍ ତାକୁ ଆଜି 19 ତାରିଖ ଡେଟ୍ କଲେ, ମୋ ଝିଅ ପାଇଁ ମୁଁ ଆଜି ଆସିଛି ଏଠିକି। ସୌଭାଗ୍ୟ ମ୍ୟାଡ଼ମ୍, ହଁ ବହୁତ ଖୁସି ଲାଗୁଛି, ଆଖିରୁ ଲୁହ ବି ଝରୁଛି ଖୁସିରେ। ସୌଭାଗ୍ୟ କହୁଛି କାହିଁକିନା ଯେତେବେଳେ ବି ଆମେ ଗୋଟେ କାର୍ଯ୍ୟକ୍ରମ ଦେଖିଛୁ, ବଡ଼ ବଡ଼ ନେତା ମନ୍ତ୍ରୀ ଆସିଛନ୍ତି, କିନ୍ତୁ ମାଆର ହୃଦୟ ଯେ ଏତେ ବଡ଼, ଝିଅ ଚାଲିଗଲା ପରେ ବି ତା'ର ସ୍ମୃତିରେ ଆଜି ହଜାର ହଜାର ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ଆପଣ ନୂଆ ମାର୍ଗଦର୍ଶନ ମଧ୍ୟ ସାଜିଛନ୍ତି। ଏଇଟା ତ ନାରୀ ପ୍ରଗତିର ଏକ ମୁଖ୍ୟ ଜିନିଷ। ତା ବାପା ବହୁତ ଭଲ ପାଆନ୍ତି ତା ଝିଅକୁ, ଏତେ ଭଲ ପାଆନ୍ତି ଝିଅ ତାଙ୍କର ଜୀବନ, ସେ ଝିଅ ବି ତା ବାପା ମାଆମାନେ ପୁରା ଜୀବନ। ତେଣୁକରି ଝିଅ ତ ଅବହେଳିତ ନୁହେଁ, ଝିଅଙ୍କର ଶିକ୍ଷା ଦୀକ୍ଷା ଯଦି ମାର୍ଜିତ ନ ହେବ ସେ ତ ସଂସାର ଠିକ୍ ଚାଲିପାରିବନି ନା। ତେଣୁକରି ଏ ଯେଉଁ ଜିନିଷଟା ଆଜି ଯେଉଁ ହେଇଛି, ନାରୀ ପ୍ରଗତି ପାଇଁ ହେଇଛି, ସମାଜ ପାଇଁ ହେଇଛି, ତା ବାପାର ହୃଦୟର ହୃଦୟ ପାଇଁ ହେଇଛି, ରହିଥିଲେ ସେ ଆହୁରି କେତେ କ'ଣ ହେଇଥାନ୍ତା। ଧରି ଆରାଧନା ଆରି ଭିତରେ ବଞ୍ଚିଲେ ବଞ୍ଚିଯିବ, ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଅନୁଷ୍ଠାନ ହାତଜାତ ଥିବ, ମୋ ଝିଅ ଏଇଠି ସ୍ମୃତି ହେଇକି ରହିଯିବ। ଆପଣ ଶୁଣୁଥିଲେ ଆରାଧନାଙ୍କ ମାଆ ନିରୁପମା ଦେବୀ ରହିଥିଲେ। ଏଇ ଆରାଧନା ଯିଏ 2022 ଇହ ଧାମ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଆଜି ତିଆରି କରାଯାଇଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଇଏ ଯେଉଁ ଡିଜିଟାଲ ଲାଇବ୍ରେରୀ ଦେଖୁଛନ୍ତି, ରିଡିଂ କର୍ଣ୍ଣର ଦେଖୁଛନ୍ତି, ଇଏ ତାଙ୍କରି ସ୍ମୃତିରେ କରିଛନ୍ତି। ଏବଂ ବଡ଼ କଥା ହେଉଛି ମାଆର ହୃଦୟ ଯେ ଏତେ ବଡ଼ ହୋଇଥାଇପାରେ ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ। ତାଙ୍କ ଝିଅ ଚାଲିଯାଇଛି ସତ, କିନ୍ତୁ ତାପରେ ବି ବଡ଼ ହୃଦୟ ଦେଖି ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଇଏ ଡିଜିଟାଲ ଲାଇବ୍ରେରୀ ଏବଂ ଯେଉଁ ପଢ଼ାଘର ରହିଛି, ରିଡିଂ ରୁମ୍ ରହିଛି, ତାକୁ ମଧ୍ୟ କରିଛନ୍ତି। ଏବଂ ପିଲାମାନଙ୍କର ହଜାର ହଜାର ଆରାଧନା ଆଗକୁ ବାହାରିବେ ଏବଂ ସେମାନଙ୍କ ପାଇଁ ଏକ ନୂଆ ଦିଗ୍ଦର୍ଶନ ମଧ୍ୟ ସଜାଇଛି, ଯାହା ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ନିରୁପମା ଦେବୀ ଏବଂ ତାଙ୍କ ସ୍ୱାମୀ ଯେତେବେଳେ, ଏବଂ ତା ସହିତ 30 ଲକ୍ଷ ଟଙ୍କା ମୋ କଲେଜ ଅଭିଯାନରୁ ମଧ୍ୟ କରାଯାଇଛି। ପାଖାପାଖି ଯାହା ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ତା ସହିତ ଯଦି ଦେଖିବେ ଆରାଧନାର ଯେତିକି ବହି ଥିଲା ଆଜି ତାକୁ ମଧ୍ୟ ଡୋନେଟ୍ କରିଦେଇଛନ୍ତି। ଯେଉଁ ପିଲାମାନେ ଛାତ୍ରୀମାନେ ଏଠି ପାଠ ପଢ଼ିବେ ଆଗକୁ ଆରାଧନାକୁ ଏଇ 2ଟି ରୁମ୍ ଭିତରେ ମନେ ପକାଇବେ ଏବଂ ହଜାର ହଜାର ବର୍ଷ ଧରି ଯେତେବେଳେ ରମାଦେବୀ ବିଶ୍ୱବିଦ୍ୟାଳୟ ଯେବେ ପର୍ଯ୍ୟନ୍ତ ଥିବ ତାଙ୍କ ମା ସେବେ ପର୍ଯ୍ୟନ୍ତ ଏଇ ବିଶ୍ୱବିଦ୍ୟାଳୟର ଗୋଟେ ମାର୍ଗଦର୍ଶନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଚଳ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।